ଟେଷ୍ଟ ଅଫ୍ ହୋମ୍ କିଚେନରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ସଚି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡାର ଗୋଟିଏ ରେସିପି। ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍କୁ ଜାଳି ଦେଇ କଡ଼େଇ ବସାଇ ସେଥିରେ କିଛି ପାଣି ଏବଂ ଲୁଣ ଦେଇ ତାକୁ ଗରମ ହେବା ପାଇଁ ଛାଡ଼ିଦେଇ ସେଥିରେ ଅଣ୍ଡାକୁ ପକାଇଦେବା। ଅଣ୍ଡା ହେଇଗଲା ପରେ ତାକୁ ଆମେ କାଢ଼ି ଆଣିବା। ତାପରେ ଅଣ୍ଡାକୁ ଛଡ଼େଇ ଦେଇ ଗୋଟିଏ ପ୍ଲେଟ୍ରେ କାଢ଼ି ଆଣିବା। ପିଆଜକୁ ଛୋଟ ଛୋଟ ପିସ୍ରେ କାଟି ଦେଇ ତାପରେ ତାକୁ ସାଇଡ଼୍ରେ ରଖିଦେବା, ଯାହାକି ପରବର୍ତ୍ତୀ ସମୟରେ ଲାଗିବ। ତାପରେ ହେମଦସ୍ତାରେ ଧନିଆ ପତ୍ର, ଲଙ୍କା ଏବଂ ରସୁଣ ଦେଇ ତାକୁ ଟିକେ ଆମେ ଛେଚିଦେବା। ତାକୁ ଆମେ ସାଇଡ଼୍ରେ ରଖିଦେବା, ଯାହାକି ପଛରେ କାମ ଆସିବ। ଯେଉଁ ଅଣ୍ଡାକୁ ଆମେ ଛଡ଼େଇଥିବା, ତାକୁ ଗୋଟେ ପ୍ଲେଟ୍ରେ ଏମିତି ସଜେଇ ଦେଇ ତାକୁ ଭଲକି ସାଇତିକି ରଖିବା। ତାପରେ ଅଣ୍ଡାକୁ ଆମେ ଦୁଇ ପିସ୍ରେ କାଟିଦେବା। ତାପରେ ହଳଦୀ, ଲଙ୍କା ଆଉ ଜିରା ଗୁଣ୍ଡ ପ୍ରସ୍ତୁତ ହେଇଥିବା ମସଲାକୁ, ସେ ମସଲାକୁ ଅଣ୍ଡାରେ ଲଗାଇବା ପରେ ଗୋଟିଏ ତାୱାରେ ତେଲ ଦେଇ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ସବୁ ଅଣ୍ଡାକୁ ସେଥିରେ ପକାଇବା। ଧୀମି ଧୀମି ଆଞ୍ଚରେ ତାକୁ ଛାଡ଼ିଦେବା। ତାପରେ ତାକୁ ଏମିତି ଓଲଟାଇ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଆମର ଅଣ୍ଡା ଫ୍ରାଏ ପ୍ରସ୍ତୁତ ହେବ। ତାପରେ ଆମେ ତାକୁ ଗରମ ଗରମ ଖାଇବା। ଖାଇବା ଆଗରୁ ତାକୁ ପ୍ଲେଟ୍ରେ କାଢ଼ି କିଛି ଯେଉଁ ଚଟଣି ବନେଇଥିଲା ତାହାକୁ ଢାଲି ତା ଉପରେ ଚିଲି ସସ୍ ଓ ଟମାଟୋ ସସ୍ ଦେଇ ତାକୁ ଗାର୍ନିସ୍ କରିନେବା। ତାପରେ ଆମର ପ୍ରସ୍ତୁତ ହୋଇଯିବ ଅଣ୍ଡା ଫ୍ରାଏ। ଆପଣମାନେ ବି ଏହାକୁ ବନେଇକି ଖାଆନ୍ତୁ। କିପରି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କୁ ମୋର ଚ୍ୟାନେଲଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ଯାଆନ୍ତୁ।